ଆପଣଙ୍କୁ ଚତୁର୍ଦ୍ଦିକ ଘୂରିଲା ଭଳି ଅନୁଭବ ହେଉଛି କି? ଅଧିକାଂଶ ସମୟ ମୁଣ୍ଡ ବୁଲାଉଛି କି? ଏହା ହୁଏତ ଭଟିକୋର ଲକ୍ଷଣ ହୋଇପାରେ। ମୁଣ୍ଡ ବୁଲାଇବା ବା ଭଟିକୋ କ'ଣ? ଭଟିକୋ କେତେ ପ୍ରକାରର ଓ କ'ଣ ଏହାର ଲକ୍ଷଣ? କେମିତି କରାଯାଏ ଭଟିକୋର ଚିକିତ୍ସା? ଭଟିକୋ ସମସ୍ୟା ଥିଲେ କେଉଁ ମେଡିସିନ ଖାଇବେ? ଏଥର ପ୍ରେସ୍କ୍ରିପ୍ସନରେ ମୁଣ୍ଡ ବୁଲାଉଥିଲେ କ'ଣ କରିବେ? ପରାମର୍ଶ ଦେବେ ବରିଷ୍ଠ କର୍ଣ୍ଣ, ନାସା ଓ ଗଳାରୋଗ ବିଶେଷଜ୍ଞ ଡାକ୍ତର ମନୋଜ ମାନସିଂ। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ମୋଟା ହେବା ପାଇଁ ସପ୍ଲିମେଣ୍ଟସ୍ ଜରୁରୀ କି? ଜାଣନ୍ତୁ କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ମ୍ୟାଡାମ ଅଞ୍ଜନା ତ୍ରିପାଠୀଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।